ତୁମ ପାଇଁ ପ୍ରଶ୍ନଟିଏ। ଆଶାର ଆଲୋକ ମନେ ଜଳାଇଲ, ବଞ୍ଚିବାର ରାହା ତୁମେ ଦେଖାଇଲ, ଶୁଷ୍କ ତରୁମୂଳେ ଜଳ ଦେଇ ତୁମେ ନୂତନ ପୁଲକ ଜଗାଇଲ। ବସନ୍ତେ କୋଇଲି ଗାଇବା ଆଗରୁ ତୁମେ ବାଟ ଭାଙ୍ଗି ଚାଲିଗଲ। କେଉଁ ଉଦ୍ଦେଶ୍ୟରେ ଆସିଥିଲ, କେଉଁଥିପାଇଁକି ଫେରିଗଲ, କେଉଁଥିପାଇଁକି ଫେରିଗଲ। ନିଦ ଆସୁନାହିଁ, ଭୋକ ଲାଗୁନାହିଁ, ମନେ ରହୁନାହିଁ କିଛି। ବ୍ୟସ୍ତ ଲାଗି ଆକାଶକୁ ଚାହିଁ ଦୀର୍ଘଶ୍ୱାସ ନିଏ ବସି। ବାଟ ଚାଲୁ ଚାଲୁ ଝୁଣ୍ଟି ମୁଁ ପଡ଼ୁଛି, ଦିନ ରାତି ମୋର ସମାନ ହେଲାଣି, ଅବଶ ଲାଗୁଛି ବେଶୀ। ମନେ ରହୁନାହିଁ କିଛି, ମନେ ରହୁନାହିଁ କିଛି। ସଞ୍ଜ ସକାଳେ ଦୀପାଳି ଜାଳୁଛି, ପିଉଛି ଆଖିର ଲୁହ। ମନ ତଳ ବ୍ୟଥା ଅସହ୍ୟ ହେଉଛି, ସମ୍ଭାଳି ହେଉନି କୋହ। ଆପଣାର କରି ସପନ ଦେଖାଇ ନିଦମ ଚୋରାଇ ନେଲ। ଭାବିନଥିଲି ମୁଁ ଏମିତି ଜଳିବି, ବାଟ ଭାଙ୍ଗି ଚାଲିଗଲ, ବାଟ ଭାଙ୍ଗି ଚାଲିଗଲ। ବ୍ରଜମୋହନ ଦାସ, ଶାବଳ ସଦର, କଟକ। ନମସ୍କାର।